বন্দে রস শেখর বিভোর রাধিকা মোহন। ରାଧାରାଣୀଙ୍କର ତାଟକ ଚୋରୀର ବିଷୟ ଗାଇବି ମୁହିଁ। ଦୋଳ ବିମାନରେ ଶ୍ୟାମ ସୁନ୍ଦର ନାଚିବ ନାଚିବ ବାନ୍ଧି ଘୁଙ୍ଗୁର, ନାଚିବ ନାଚିବ ବାନ୍ଧି ଘୁଙ୍ଗୁର, ନାଚିବ ନାଚିବ ବାନ୍ଧି ଘୁଙ୍ଗୁର, ନାଚିବ ନାଚିବ ବାନ୍ଧି ଘୁଙ୍ଗୁର। ଦିନେ ରାଧିକା ଯେ ସଖୀଙ୍କ ମେଳରେ ସ୍ନାନ କରିବାକୁ ଗଲେ ଯମୁନା ଜଳରେ। ପାଲଟା ବସନ ଯେତେ ବାଲିରେ ଥୋଇଲେ, ସୁନା ଅଳଙ୍କାର ଯେତେ ଦେହରୁ କାଢିଲେ, ଯମୁନା ଜଳରେ କାଳେ ହଜିଯିବ ବୋଲି ଆହେ କାନରୁ ସୁନା ତାଟକ ରାଧା ଦେଲେ ଖୋଲି। ଲଳିତା ବିଶାଖା ଅଷ୍ଟ ସଖୀ ସଙ୍ଗେ ରାଇ ଜଳ କ୍ରୀଡ଼ାରେ ମାତିଲେ କୌତୁକ ହୋଇ। ଏହି ସମୟରେ ଚିଲ ପକ୍ଷୀ ହେ ସୁନାର ତାଟକ ନେଲା ଟେକି ହେ, ସୁନାର ତାଟକ ନେଲା ଟେକି ହେ, ସୁନାର ତାଟକ ନେଲା ଟେକି ହେ, ସୁନାର ତାଟକ ନେଲା ଟେକି ହେ। ଉଡ଼ି ଉଡ଼ି କୁଞ୍ଜ କଦମ୍ବ ଡାଳରେ ବସିଲା ସେ ଚିଲ ପକ୍ଷୀ। ବାରମ୍ବାର ଥଣ୍ଟ ଆଘାତ କରିଲା ଖାଇବ ବୋଲି ଭାବିକି, ଆହେ ଥଣ୍ଟ ଥକି ଗଲା ଖାଇ ନ ପାରିଲା, କିଛି ଲାଭ ହେଲା ନାହିଁ। ତାଟକ ଫୋପାଡ଼ି ସେ ଚିଲ ପକ୍ଷୀଟା ଉଡ଼ିଣ ଗଲା ପଳେଇ।